ଜୟ ଜଗନ୍ନାଥ ବନ୍ଧୁଗଣ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ ଭାଗରେ ଆମେ କଥା ହେଇଥିଲେ ମଳ ମାସ କ'ଣ, ମଳ ମାସ କାହିଁକି ହୁଏ, ଯୋଡ଼ା ମାସର କ୍ରମ ଏବଂ ମଳ ମାସରେ କ'ଣ କରାଯାଏ ଓ କ'ଣ କରାଯାଏ ନାହିଁ। ଦ୍ୱିତୀୟ ଅଧ୍ୟାୟରେ ଆମେ କଥା ହେବା ମଳ ମାସ ପଡ଼ିବା ବ୍ୟବଧାନରେ କାହିଁକି ବ୍ୟତିକ୍ରମ ଦେଖାଯାଉଛି, ଏକ ନିର୍ଦ୍ଦିଷ୍ଟ ମଳ ମାସ ପୁନର୍ବାର କେତେ ବର୍ଷ ପରେ ପଡ଼େ, ମଳ ମାସରେ ପଡ଼ୁଥିବା ଦୁଇଟି ଏକାଦଶୀର ନାମ କ'ଣ, ମଳ ମାସରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ଶ୍ରାଦ୍ଧ କେବେ କରାଯାଏ, ଯୋଡ଼ା ମାସର ସମ୍ପୂର୍ଣ୍ଣ କ୍ରମ କିପରି ହୁଏ, ମଳ ମାସର ପୌରାଣିକ ଉପାଖ୍ୟାନ କ'ଣ, ମଳ ମାସ ପଡ଼ିବା ବ୍ୟବଧାନରେ କାହିଁକି ବ୍ୟତିକ୍ରମ ଦେଖାଯାଉଛି। ଗାଣିତିକ ବା ତତ୍ତ୍ୱ ଅନୁସାରେ ପ୍ରତି 32ଟି ଚନ୍ଦ୍ରମାସ ବା 2.5 ବର୍ଷରେ ମଳମାସ ପଡ଼ିବା କଥା, କିନ୍ତୁ ବାସ୍ତବରେ ଏହା ଘଟେ ନାହିଁ। ଏହି ବ୍ୟତିକ୍ରମ ପାଇଁ ମୁଖ୍ୟତଃ ମଳମାସ ନିୟମ ଦାୟୀ। ତାହା ହେଉଛି ଗୋଟିଏ ସୌର ମାସରେ ଦୁଇଟି ଅମାବାସ୍ୟା ପଡ଼ିବା, ଅର୍ଥାତ୍ ଯେକୌଣସି ସୌର ମାସର ସଂକ୍ରାନ୍ତି ଓ ମାସାନ୍ତ ମଧ୍ୟରେ ଦୁଇଟି ଅମାବାସ୍ୟା ପଡ଼ିବା। ଅନ୍ୟ ଅର୍ଥରେ ଦୁଇଟି ପାଖାପାଖି ସଂକ୍ରାନ୍ତ ମଧ୍ୟରେ ଦୁଇଟି ଅମାବାସ୍ୟା ପଡ଼ିବା। ସମ୍ବତ 2072 ବା 2015ରେ ଯୋଡ଼ା ଆଷାଢ଼ ପଡ଼ିଥିବାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନବକଳେବର ହୋଇଥିଲା। ସାଧାରଣତଃ ନବକଳେବର ଯୋଡ଼ା ଆଷାଢ଼ ପଡ଼ିବା ବର୍ଷରେ ହିଁ ହୋଇଥାଏ। ସେହି ବର୍ଷ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୂଆ ବିଗ୍ରହ ବନାଯାଏ। କାରଣ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି ଓ କର୍କଟ ସଂକ୍ରାନ୍ତି ମଧ୍ୟରେ ଦୁଇଟି ଅମାବାସ୍ୟା ପଡ଼ିଥିଲା। ସମ୍ବତ 2072 ଅର୍ଥାତ୍ 2015ରେ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି 15 ଜୁନ୍ 2015ରେ ପଡ଼ିଥିଲା। ଆଷାଢ଼ ଅମାବାସ୍ୟା 16 ଜୁନ୍ 2015ରେ ପଡ଼ିଥିଲା। ମଳ ଆଷାଢ଼ ଅମାବାସ୍ୟା 16 ଜୁଲାଇ 2015ରେ ପଡ଼ିଥିଲା। କର୍କଟ ସଂକ୍ରାନ୍ତି 17 ଜୁଲାଇ 2015ରେ ପଡ଼ିଥିଲା। କିନ୍ତୁ ଏହାର 2 ବର୍ଷ 11 ମାସ ପରେ ଜ୍ୟେଷ୍ଠ ମଳ ମାସ ପଡ଼ିଥିଲା। ସମ୍ବତ 2075 ଅର୍ଥାତ୍ 2018ରେ ବୃଷ ସଂକ୍ରାନ୍ତି 15 ମେ 2018ରେ ପଡ଼ିଥିଲା। ସାବିତ୍ରୀ ଅମାବାସ୍ୟା ବା ଜ୍ୟେଷ୍ଠ ଅମାବାସ୍ୟା 15 ମେ 2018ରେ ପଡ଼ିଥିଲା। ମଳ ଜ୍ୟେଷ୍ଠ ଅମାବାସ୍ୟା 13 ଜୁନ୍ 2018ରେ ପଡ଼ିଥିଲା। ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି 15 ଜୁନ୍ 2018ରେ ପଡ଼ିଥିଲା। କିନ୍ତୁ ଏହାର ଠିକ୍ 2 ବର୍ଷ 3 ମାସ ପରେ ଆଶ୍ୱିନ ମଳ ପଡ଼ିଛି। ସମ୍ବତ 2077 ଅର୍ଥାତ୍ 2020ରେ କନ୍ୟା ସଂକ୍ରାନ୍ତି ବା ବିଶ୍ୱକର୍ମା ପୂଜା 16 ସେପ୍ଟେମ୍ବର 2020ରେ ପଡ଼ିଥିଲା। ମହାଳୟା ଅମାବାସ୍ୟା ବା ଅଶ୍ୱିନୀ ଅମାବାସ୍ୟା 17 ସେପ୍ଟେମ୍ବର 2020ରେ ପଡ଼ିଥିଲା। ଅଶ୍ୱିନୀ ମଳ ଅମାବାସ୍ୟା 16 ଅକ୍ଟୋବର 2020ରେ ପଡ଼ିବ। ତୁଳା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତି 17 ଅକ୍ଟୋବର 2020ରେ ପଡ଼ିବ। ଏକ ନିର୍ଦ୍ଦିଷ୍ଟ ମଳ ମାସ ପୁନର୍ବାର କେତେ ବର୍ଷ ପରେ ପଡ଼େ? ଯୋଡ଼ା ଆଷାଢ଼ ସାଧାରଣତଃ 8 ବର୍ଷ, 11 ବର୍ଷ ବା 19 ବର୍ଷ ବ୍ୟବଧାନରେ ପଡ଼େ। ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ମଳମାସ ପୁନର୍ବାର 8 ବର୍ଷ, 11 ବର୍ଷ ବା 19 ବର୍ଷ ବ୍ୟବଧାନରେ ପଡ଼େ। ମଳ ମାସରେ ପଡ଼ୁଥିବା ଦୁଇଟି ଏକାଦଶୀର ନାମ କ'ଣ? ମଳ ମାସର ଶୁକ୍ଳପକ୍ଷ ଏକାଦଶୀକି ପଦ୍ମିନୀ ଏକାଦଶୀ ଓ କୃଷ୍ଣପକ୍ଷ ଏକାଦଶୀକି ପରମା ଏକାଦଶୀ କୁହାଯାଏ। ମଳ ମାସରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ଶ୍ରାଦ୍ଧ କେବେ କରାଯାଏ? ସାଧାରଣତଃ ମଳ ମାସରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ଶ୍ରାଦ୍ଧ ତିଥି ଅନୁସାରେ ପ୍ରତିବର୍ଷ କରିହୁଏ ନାହିଁ। ଯେହେତୁ ଏକ ନିର୍ଦ୍ଦିଷ୍ଟ ମଳମାସ ପୁନର୍ବାର 8 ବର୍ଷ, 11 ବର୍ଷ ବା 19 ବର୍ଷ ବ୍ୟବଧାନରେ ପଡ଼େ, ସେଥିପାଇଁ ପ୍ରତିବର୍ଷ ଆଶ୍ୱିନ ମାସ ପିତୃପକ୍ଷର ସେହି ତିଥିରେ ଶ୍ରାଦ୍ଧ ଦିଆଯାଏ ଯେଉଁ ତିଥିରେ ସେ ମୃତ୍ୟୁବରଣ କରିଥିବେ। ନଚେତ୍ ମହାଳୟା ଅମାବାସ୍ୟା ବା ଅଶ୍ୱିନ ଅମାବାସ୍ୟାରେ ଶ୍ରାଦ୍ଧ ଦିଆଯିବ। ଆଶ୍ୱିନ ମାସ କୃଷ୍ଣ ପକ୍ଷକୁ ମଧ୍ୟ ପିତୃପକ୍ଷ ବୋଲି କୁହାଯାଏ। ଯୋଡ଼ା ମାସର କ୍ରମ କିପରି ହୁଏ? ଯୋଡ଼ା ମାସର କ୍ରମ ପ୍ରଥମେ କୃଷ୍ଣ ପକ୍ଷ, ତାପରେ ମଳ ଶୁକ୍ଳ ପକ୍ଷ, ତାପରେ ମଳ କୃଷ୍ଣ ପକ୍ଷ, ତାପରେ ଶୁକ୍ଳ ପକ୍ଷ। ମଳ ମାସର ପୌରାଣିକ ଉପାଖ୍ୟାନ କ'ଣ? ଭଗବାନ ବିଷ୍ଣୁ ତାଙ୍କର ଚତୁର୍ଥ ଅବତାର ନରସିଂହ ଅବତାରରେ ଭକ୍ତ ପ୍ରହ୍ଲାଦଙ୍କ ପିତା ହିରଣ୍ୟ କଶ୍ୟପକୁ ବଧ କରିବା ପାଇଁ ମଳମାସର ସୃଷ୍ଟି କରିଥିଲେ। ମଳମାସ, ପିତୃପକ୍ଷ ବା ମହାଳୟା ବିଷୟରେ ଅଧିକା ଜାଣିବା ପାଇଁ ତଳ ଲିଙ୍କକୁ ଅନୁସରଣ କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର।